ତେଣୁ ଯିଏ ବିରୋଧୀ ଦଳରେ ରହେ, ସେ ସରକାରଙ୍କ ଦୋଷ ତ୍ରୁଟିକୁ ଧରିକିରି ବିରୋଧ କରିବ, ଆବଶ୍ୟକତା ଅଛି। ଶୁଣନ୍ତୁ, ବିଜେପିକୁ ନାକେଦମ କରିବ କି ନାହିଁ ସେଇଟା ତ ଭିନ୍ନ କଥା, କିନ୍ତୁ ଯେଉଁ ପ୍ରସଙ୍ଗ ଆସିବ ବା ଆସିଛି ବା ଯେଉଁ ଘଟଣା ଘଟିଯାଇଛି, ତାକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କଂଗ୍ରେସ, ସରି, ଯେତେବେଳେ ଆପଣଙ୍କର ବିଜୁ ଜନତା ଦଳ ସରକାର ବି ଥିଲା, ରାଜ୍ୟ ସରକାରଙ୍କୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରସଙ୍ଗରେ ଘେରିଛି। ସେପଟେ ସଂସଦରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ ଦେଇକରି ମଧ୍ୟ ଏଠି ମଧ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଯିଏ ଥିଲା, ସେ ମାନେ ସରକାରଙ୍କୁ ଘେରିବାର ଅନେକ ନଜିର ବି ରହିଛି। ତେଣୁ ଯିଏ ବିରୋଧୀ ଦଳରେ ରହେ, ସେ ସରକାରଙ୍କ ଦୋଷ ତ୍ରୁଟିକୁ ଧରିକିରି ବିରୋଧ କରିବ, ଆବଶ୍ୟକତା ଅଛି। ଏ ପର୍ଯ୍ୟନ୍ତ ଦେଖନ୍ତୁ, ଏମିତିରେ କହିବାକୁ ଗଲେ ମୋହନ ମାଝୀ ସରକାର ଏପର୍ଯ୍ୟନ୍ତ ସେମିତି କିଛି କାମ କରିନାହାନ୍ତି ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କୁ ଭାରତ ବିରୋଧୀ ଦଳ ଘେରି ପାରିବେ। କାରଣ ଦେଢ଼ ମାସର ସରକାର, କିଛି କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। କାମ ଆରମ୍ଭ ହୋଇଥିଲେ, ଦୋଷ ତ୍ରୁଟି ଧରିଥିଲେ କ'ଣ କହିଥାନ୍ତେ? ହଁ, କେତୋଟି ପ୍ରସଙ୍ଗ ଉଠେଇ ପାରିବେ। ରଙ୍ଗ ପ୍ରସଙ୍ଗ ଉଠେଇ ପାରିବେ, ସରକାରଙ୍କ ନାମ ଯେଉଁ ବିଭିନ୍ନ ଯୋଜନା ନାମକରଣ ପ୍ରସଙ୍ଗ ଉଠେଇ ପାରିବେ, ଦରବୃଦ୍ଧି ପ୍ରସଙ୍ଗ ଉଠେଇ ପାରିବେ। ହଁ, ସବୁଠୁ ବଡ଼ ବର୍ତ୍ତମାନ ପ୍ରସଙ୍ଗ ଶ୍ରୀମନ୍ଦିରର ଯେଉଁ ଅଘଟଣ ପ୍ରସଙ୍ଗକୁ ବି ଉଠେଇ ପାରିବେ। ଏଭଳି ଅନେକ ପ୍ରସଙ୍ଗ ରହିଛି ରାଜ୍ୟ ସରକାରଙ୍କୁ ଘେରିବା ପାଇଁ। ସେମାନେ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 3000 ଟଙ୍କାର ଭତ୍ତା, 3100 ଟଙ୍କାର MSP, Subhadra ଯୋଜନା ଏବଂ 300 ୟୁନିଟ୍ ବିଜୁଳି, ଏ ସମସ୍ତ ପ୍ରସଙ୍ଗରେ ସରକାରଙ୍କୁ ଘେରି ପାରିବେ। କିନ୍ତୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ସରକାର ଯେହେତୁ 100 ଦିନ ସମୟ ନେଇଛନ୍ତି, ସୁଭଦ୍ରା ହଉ ବା କୃଷକ ଇଏ ହଉ, ସରକାର ଅଳ୍ପ ଦିନର ସରକାର, ତାଙ୍କୁ ସମାଲୋଚନା କ'ଣ କରାଯିବ? ସେମାନେ କହିବେ ଆମକୁ ସମୟ ଦରକାର, ଆମେ ଖୁବ୍ ଶୀଘ୍ର ସେସବୁକୁ ପୂରଣ କରିବୁ, ଉତ୍ତର ଆସିବ। ତେଣୁ ସରକାରଙ୍କୁ ଘେରିବା ପାଇଁ ସେମିତି କିଛି ନଥିଲା। କେବଳ ଏଇ ଯେଉଁ ରାଜ୍ୟପାଳଙ୍କ ପୁଅ ଆକ୍ରମଣ ପ୍ରସଙ୍ଗରେ ଟିକେ ସରକାର ବ୍ୟାକଫୁଟରେ ରହିଯାଇଛନ୍ତି, ଆଉ ବିରୋଧୀ ଦଳ ସେଇଟାକୁ ମୁଖ୍ୟ ପ୍ରସଙ୍ଗ କରିକିରି ଏବେ ରାଜ୍ୟର ସ୍ୱାଭିମାନ ପ୍ରସଙ୍ଗ କଥା ଉଠେଇକିରି, ଓଡ଼ିଆ ଯେଉଁ କର୍ମଚାରୀଙ୍କ ପ୍ରତି ଆକ୍ରମଣ ପ୍ରସଙ୍ଗ ଉଠେଇକିରି ରାଜ୍ୟ ସରକାରଙ୍କୁ ଘେରିଛି। ସେଇ ପ୍ରସଙ୍ଗରେ 2 ଦିନ ଧରିକିରି ଗୃହ ଅଚଳାବସ୍ଥା ସୃଷ୍ଟି ହେଇଛି।